ନୁଣ୍ଟା ହେଉଛି ନେମାଳର ବଟବୃକ୍ଷ। ଉଦ୍ୟାନ ବିଭାଗର ଅଧିକାରୀଙ୍କ ମତରେ ପୋକ କାରଣରୁ ଏଭଳି ସ୍ଥିତି। ମହନ୍ତ କହିଛନ୍ତି ଏଭଳି ହେବା ଶୁଭ ସୂଚନା ନୁହେଁ। ଏ ଦୃଶ୍ୟ ହେଉଛି ନିଶ୍ଚିନ୍ତ କୋଇଲି ବ୍ଲକସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠ ନେମାଳ ବଟବୃକ୍ଷର ଦୃଶ୍ୟ। ଯେଉଁ ବଟବୃକ୍ଷ ଦିନେ ଡାଳପତ୍ରରେ ହସି ଉଠୁଥିଲା ତାହା ଏବେ ଥୁଣ୍ଟା ହୋଇପଡ଼ିଛି। ନା କୌଣସି ପକ୍ଷୀଙ୍କ ରାବ ଏଠି ଶୁଣିବାକୁ ମିଳୁଛି, ନା ଭକ୍ତଙ୍କ ସମାଗମ। ସତେ ଯେମିତି ଏହି ଗଛ ପାଇଁ ଏଠି ସମସ୍ତେ ନିଶବ୍ଦ ପାଲଟି ଯାଇଛନ୍ତି। ଖାଲି ଯେ ଏହି ବଟବୃକ୍ଷର ଏଭଳି ସ୍ଥିତି ତାହା ନୁହେଁ, ଏଠାରେ ଥିବା ଅନ୍ୟ ଗଛମାନଙ୍କର ମଧ୍ୟ ସମାନ ଅବସ୍ଥା। ତେବେ ଏସବୁ ସମାଜ ପାଇଁ ଭଲ ସଙ୍କେତ ନୁହେଁ ବୋଲି କହିଛନ୍ତି ମହନ୍ତ ଗଗନାନନ୍ଦ। ସେପଟେ ଏସବୁ ଦେଖି ଆମକୁ ଦୁଃଖ ଲାଗିବା ସହ ଭୟ ଲାଗୁଛି ବୋଲି କହିଛନ୍ତି କିଛି ଶ୍ରଦ୍ଧାଳୁ। ଆମେ ଏ ଯେଉଁ ପରିବର୍ତ୍ତନ ଏଭଳି ପ୍ରକାର ବିପର୍ଯ୍ୟୟଟାକୁ ଦେଖିକରି ଭୟ ସହ ଦୁଃଖ ବି ଲାଗୁଛି ଯେ ଆମର ମହାପୁରୁଷଙ୍କ ପାଖରେ ଏଭଳି ଯେଉଁ ବିଡ଼ମ୍ବନା ଘଟିଛି, ଏଭଳି ଯେଉଁ ସୁନ୍ଦର ପରିବେଶ ଥିଲା ତାଙ୍କର, ଏ ଯେଉଁ ଠାକୁରଙ୍କର ବଟବୃକ୍ଷରୁ ଏଭଳି ଯେଉଁ ଦୁର୍ବିପାକ ଭଳିଆ ଘଟିଛି, ଆମକୁ ବହୁତ ଦୁଃଖ ସହିତ ଭୟ ମଧ୍ୟ ଲାଗୁଛି। ବଡ଼ ମାନେ ବିପର୍ଯ୍ୟୟ ମାନେ ସୂଚନା ଦିଆହେଉଛି, ଜଣାପଡ଼ୁଛି ନିଶ୍ଚିନ୍ତ କିଛି ଗୋଟା ଆଗକୁ କିଛି ଅଘଟଣ ଘଟିବାର ସୂଚନା। ଇଏ ଆସିକି ଦେଖୁଛୁ ପ୍ରଥମ ଥର ପାଇଁ ବଟର ଠାକୁରଙ୍କର ଦ୍ୱାରା ବା ଠାକୁରଙ୍କର କ'ଣ ଇଚ୍ଛା ଅନୁସାରେ ବଟର ଏପରି ଦୂର ଅବସ୍ଥା, ଯେଉଁ ଅବସ୍ଥା କି ଭକ୍ତମାନେ ଏଥିରେ ଆହୁରି ଠାକୁରଙ୍କ ପାଖକୁ ଆସି ତାଙ୍କ ଆଶୀର୍ବାଦ ନେଲେ ହୁଏତ ଠାକୁରଙ୍କ କୃପାରୁ ଏସବୁ ଜିନିଷ ପରିବର୍ତ୍ତନ ଘଟିପାରେ, କିନ୍ତୁ ବର୍ତ୍ତମାନ ପୀଠର ବହୁତ ଦୂର ଅବସ୍ଥା। ଲୋକମାନେ ଏ ବାବଦରେ କିଛି ଭୟଭୀତ ହେବାର ନାହିଁ। ପତ୍ର ଆସନ୍ନ ମାସରେ କେବେ ଝଡ଼େନି, ତେଣୁ ଏ ବର୍ଷ ନୂଆ ହେଇଛି, ଯଦିଓ ନୂଆ ହେଇଛି ଆଗକୁ କିଛି ଅସୁବିଧା ଅଛି, ତେଣୁ ଲୋକମାନେ ଏ ବିଷୟରେ ଭୟଭୀତ କରନ୍ତୁ ନାହିଁ। ତେଣୁ ନିଜର ଭାବ ଏବଂ ଭକ୍ତି ମହାପୁରୁଷଙ୍କ ଉପରେ ରଖନ୍ତୁ। ଓଡ଼ିଶାର ଜଗନ୍ନାଥ ଠାକୁର ଯେ କୌଣସି ମତେ ଓଡ଼ିଶାକୁ ଅସୁବିଧା କି ଭାରତକୁ ଅସୁବିଧାରେ ପକେଇବେ ନାହିଁ। ବୃକ୍ଷର ଯାଞ୍ଚ ପାଇଁ ଉଦ୍ୟାନ ବିଭାଗର ଅଧିକାରୀଙ୍କ ସହ ତହସିଲଦାର ମଧ୍ୟ ପହଞ୍ଚିଥିଲେ। ତେବେ ଭୟ କରିବାର କିଛି ନାହିଁ, ପୀଠରେ ଥିବା ବଟବୃକ୍ଷମାନଙ୍କରେ ଏକ ପ୍ରକାରର ପୋକ ସଂକ୍ରମଣ ହୋଇଛି, ଯାହାଫଳରେ କଞ୍ଚା ପତ୍ର ସବୁ ଝଡ଼ି ପଡ଼ିଛି। ଏବେ ବିଷ ଔଷଧ ପ୍ରୟୋଗ କରାଯାଉଛି। ଏହି ପ୍ରକ୍ରିୟା ଆଉ କିଛି ଥର ମଧ୍ୟ ଦୋହରାଯିବ, ଯାହାଫଳରେ ପୁଣି ବଟବୃକ୍ଷମାନେ ସ୍ୱାଭାବିକ ଅବସ୍ଥାକୁ ଫେରିବେ ବୋଲି ଉଦ୍ୟାନ ବିଭାଗର ଅଧିକାରୀ କହିଛନ୍ତି। ପୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତିକର ଭକ୍ତମାନେ ପାଇଛନ୍ତି। ଆମେ ପ୍ରଥମେ ଶ୍ରଦ୍ଧାଳୁ ତଥା ଅଚ୍ୟୁତ ପ୍ରେମୀ ତଥା ଭକ୍ତମାନଙ୍କୁ ନିବେଦନ କରୁଛୁ, ପୀଠ ମଧ୍ୟକୁ ଆସି ଆପଣମାନେ ଠାକୁରଙ୍କର ଦର୍ଶନ କରନ୍ତୁ। ଏଇଟା ଗୋଟେ ସମ୍ବାଳୁଆ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତା'ର ଯେଉଁ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ନାହିଁ, ଗଛର କିଛି କ୍ଷତି ହେବ ନାହିଁ, ଯେ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳି ଯିବ, କିଛି ଅସୁବିଧା ହେବ ନାହିଁ। ତେବେ ଆଗରୁ କେବେ ବି ପୀଠରେ ଥିବା ବଟବୃକ୍ଷର ଏଭଳି ଅବସ୍ଥା ହୋଇନଥିଲା। ଏଭଳି ସ୍ଥିତି ଦେଖି ଭକ୍ତ ଏବଂ ଶ୍ରଦ୍ଧାଳୁ ଭୟଭୀତ ଥିବାବେଳେ କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ ଭକ୍ତମାନଙ୍କୁ ମଠ ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ନେମାଳରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।